जय जगन्नाथ। मु दीपक आपन को स्वागत करुच्ची मो यूट्यूब चैनल गो दीपक को। चलतु आम बर्तमान आम जाजपुर आउ एक झरणा जहाँ बाबद कि लोक मैंने ये जानी ना ता ना धौछखोल। चलतु आम धौछखोल देखा एवं ता पाखे प्राकृतिक सौंदर्य को उपभोग करवा। चलतु प्रबल गरम आम धौछखोल देखा। देखो ये पूरा पहाड़ जंगल भितर रास्ता ता भीतर भी झरणा अच्छी जोटा कि मत जड़े सांग कहला मुझे मुझे जाए देखे देखा केमतिया झरणा बहुत सुंदर। गोटे कौन लिखाई वाटरफॉल वाटर हार्वेस्ट पॉन्ड। बर्तमान झरणा अभिमुखे जाऊँगी ये गोटे कौन चाली घर होती लोक बस पानी पड़ता झरणार शब्द भी धीरे धीरे शुभिला। चलतु देखा झरणा केते बाट बोधे अल्प समय मध्य मु झरणा बाहर पहुँची। चलतु देखा धौछखोल झरणा जहाँकि जाजपुर भी एपरी सब जलप्रपात रही जहाँ कि आम
କେବେ ଦେଖି ନାହାନ୍ତି। ଦେଖନ୍ତୁ କୁଆଡ଼ୁ ଆସୁଛି ପାଣି। ଏକା ଏକା ଆସିଛି ତ ଡର ମାଡ଼ୁଛି। ଚାଲନ୍ତୁ ବର୍ତ୍ତମାନ ସେଠିକି ଯିବା, ଦେଖିବା, ପାଖକୁ ଯିବା। ଝରଣା ପାଦ ଦେଶରୁ ବର୍ତ୍ତମାନ ଝରଣା ଉପରକୁ ଯାଉଛି। ଚାଲନ୍ତୁ ଦେଖିବା। ଝରଣା ଦେଖିବା ବୋଲି ଗୋଡ଼ ହାତ ବିନ୍ଧିଲାଣି, ତଥାପି ଦେଖନ୍ତୁ କେତେ ଉଞ୍ଚା ପାହାଡ଼, ଆଉ ଆଗ ଥିଲା ଭଳିଆ ଲାଗୁଛି। ଗୁମ୍ଫା ଏଇଠି ହେଇଛି। ଦେଖିବା ଆଉ କିଏ ଅଛନ୍ତି ନା ନାହାନ୍ତି। ଦେଖନ୍ତୁ ଆଉ ଅଳ୍ପ ବାଟ। ବର୍ତ୍ତମାନ ମୁଁ ଆସି ସେ ଝରଣା ପାଖରେ ପହଞ୍ଚିଗଲିଣି। ଏଠି ଭୋଜି ବି କରିକି ଲୋକ ଖାଉଛନ୍ତି, ଦେଖୁନାହାନ୍ତି। ପାଣି ଏଇଠି ପଡ଼ୁଛି, ଏଠୁ ହେଉଛି ଝରଣା। ଚାଲନ୍ତୁ ବର୍ତ୍ତମାନ ସେ ପାଣି ପାଖକୁ ଯିବା। ଧଉଛଖୋଲ ଝରଣା ଆପଣ ଦେଖନ୍ତୁ, ସୁନ୍ଦର ଦୃଶ୍ୟ। ବର୍ଷା ଦିନେ ଆସିଲେ ଇଏ ଆହୁରି ବଢ଼ିଆ ଦେଖାଯିବ। ଚାଲନ୍ତୁ ଝରଣାକୁ ତ ଆପଣ ଦେଖିଲେ, ବର୍ଷା ଦିନେ ଆସିବେ ଅତି ସୁନ୍ଦର ଲାଗିବ। ପୁରା ମିଠା ପାଣି। ମୁଁ ଭାବୁଛି ଆପଣଙ୍କୁ ଆମ ଏଇ ଯାଜପୁରର এই ସୁନ୍ଦର ଝରଣା ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଯାହାକି ଲୋକଲୋଚନରେ ଲୁଚିକି ରହିଛି। ଯଦି ଆପଣଙ୍କୁ ଆମର এই ଝରଣା ତଥା ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଏ ଜାଗାକୁ ବୁଲିକି ଯାଆନ୍ତୁ। ଆପଣଙ୍କୁ ଏ ଜାଗାକୁ ଆସିବାକୁ ହେଲେ ପ୍ରଥମେ ଡୁବୁରି ଆସିବାକୁ ପଡ଼ିବ। ଡୁବୁରିରୁ ସୁକିନ୍ଦା ଏବଂ ସୁକିନ୍ଦାରୁ ଆପଣ ଅଶୋକଝର ଯିବା ରାସ୍ତାରେ ବାମ ପଟକୁ ମାତ୍ର 2 କିଲୋମିଟର ଆସିଲା ପରେ ଆପଣ ଏ ଝରଣାଟିକୁ ନିଶ୍ଚିନ୍ତ ଦେଖିପାରିବେ। ଆପଣ ଯଦି ଅଶୋକଝର ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଏ ଝରଣାକୁ ଦେଖନ୍ତୁ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।